ପ୍ରତିବନ୍ଧକ ପରେ ବି ଆମେ ଆଜି ରାସ୍ତା ରୋକ କରିଛୁ। ଏହାର କାରଣ ହେଲା ଆମେ ଆଜିକୁ 2 ବର୍ଷ ହେଲା ଲଢେଇ ସଂଗ୍ରାମ ଜାରି ରଖିଛୁ। ଯଦି ଆମ ମାଆକୁ ଆମଠାରୁ ଏମାନେ ଛଡେଇ ନଉଛନ୍ତି ନିହାତି ଭାବରେ ଆମ ଗ୍ରାମବାସୀଙ୍କ କିମ୍ବା ଆମ ଅଞ୍ଚଳର ଲୋକଙ୍କ ପ୍ରତିଶ୍ରୁତି ନେବା ଦରକାର ଥିଲା। ଆମକୁ ନ ପଚାରି ଆମ ବିନା ପରମିସନରେ ବିନା ଇଏରେ ଏମାନେ ଯଦି ଆମ ମାଆକୁ ଆମଠାରୁ ଛଡେଇ ନଉଛନ୍ତି ସେଥିପାଇଁ ଆମେ ପ୍ରତିବନ୍ଧକ କରୁଛୁ। ଆଜି 2 ବର୍ଷ ହେଲାଣି ଆମେ ଲଢେଇ ସଂଗ୍ରାମ ଜାରି ରଖିଛୁ। ଦେହରୁ ରକ୍ତ ମଧ୍ୟ ନିକାଳି ଦେଇଛୁ। 100 ୟୁନିଟ୍ ଆମେ ବ୍ଲଡ୍ କଲେକ୍ଟ କରିକି ଏଠି ଦେଇଛୁ। ଏଇ ରାଜରାସ୍ତାରେ ବ୍ଲଡ୍ କ୍ୟାମ୍ପ କରିକି ଆଜିକୁ 6 ମାସ ତଳେ ଆମେ ବ୍ଲଡ୍ କ୍ୟାମ୍ପ କରିକି 100 ୟୁନିଟ୍ ମା ଖରସ୍ରୋତା ପାଇଁ ଆମେ ରକ୍ତ ନିକାଳି ଦେଇଛୁ। ତାପରେ ବି ମଧ୍ୟ ଆମ ବାପା ଭାଇ ଆଜି ଆରେଷ୍ଟ ହେଇକି ମା ଭଉଣୀ ଅଖିଆ ଅପିଆ ଯାଇକି କ'ଣ ପାଇଁ ସେଠି ବନ୍ଧା ହେଇକି ପଡ଼ିଛନ୍ତି। ୟାର କହିପତ ଅଛି ଆପଣମାନଙ୍କ ପାଖରେ ସମସ୍ତ ଗଣମାଧ୍ୟମକୁ ମୁଁ କହୁଛି ଆନ୍ସର ଅଛି ଆପଣମାନଙ୍କ ପାଖରେ ନା ଯୋଉ ସାର ମ୍ୟାଡ଼ାମ ମାନେ ଏଠି ଉପସ୍ଥିତ ଅଛନ୍ତି ଆମକୁ ସପୋର୍ଟ କରିବା ଦରକାର। କିନ୍ତୁ ଖାକି ପୋଷାକ ପିନ୍ଧିକି ଯେ ଆମକୁ ବିରୋଧ କରୁଛନ୍ତି ୟାର କାରଣ କ'ଣ କାରଣ ଆମକୁ ଆପଣମାନେ ସପୋର୍ଟ କରନ୍ତୁ। ଆମକୁ ଆମ ରାସ୍ତାର ବାଟ ଦେଖାନ୍ତୁ। ଆମେ ଆପଣଙ୍କୁ ଅସମ୍ମାନ କରୁନୁ, ଆମେ ସରକାରଙ୍କୁ ଅସମ୍ମାନ କରୁନୁ। ଆମେ ଆମର ହକ୍ ଦାବି କରୁଛୁ ଯେ ଆମ ବାପା ମା ଭାଇ ଭଉଣୀ ରକ୍ତ ନିଖାଡ଼ି ସାରିଲା ପରେ ବି ମଧ୍ୟ କ'ଣ ପାଇଁ ଆମକୁ ଆଜି ପ୍ରକଳ୍ପ କାମ ଚାଲୁଛି କେମିତି କ'ଣ ଆଗକୁ ବିରୋଧ ଜାରି ରହିବ? ନିହାତି ଭାବରେ ଆମ ଜୀବନ ଗଲା ପର୍ଯ୍ୟନ୍ତ ଆମେ ଏ ସଂଗ୍ରାମ ଜାରି ରଖିବୁ, ନିହାତି ଭାବରେ ରଖିବୁ। ଜୀବନ ସବୁ ରକ୍ତ ଦେଇଛୁ, ଦରକାର ପଡ଼ିଲେ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ଆମେ ପ୍ରସ୍ତୁତ ଅଛୁ।